ଓଟିଭି ନିର୍ଦ୍ଦେଶିକା ଜଗୀ ପଣ୍ଡାଙ୍କୁ ପ୍ରଶ୍ନ କରିଛନ୍ତି ବିଜେଡି ସାଂସଦ ଚନ୍ଦ୍ରାଣୀ ମୁର୍ମୁ। ଚନ୍ଦ୍ରାଣୀ ପ୍ରଶ୍ନ କରିଛନ୍ତି ଯିଏ ତାଙ୍କର ମିଛ ଭିଡିଓ ଭାଇରାଲ କରିଛି ତାକୁ ସୁରକ୍ଷା ଦେବାରେ ଜଗୀଙ୍କ ବିବେକ କେମିତି ବାଧା ଦେଉନାହିଁ। ଯଦି ଓଟିଭି ଓ ପଣ୍ଡା ପରିବାର ଯୋଗୁଁ ମୋତେ ନ୍ୟାୟ ମିଳିନପାରୁଛି ତେବେ ଏହା ଭାରତୀୟ ଗଣତନ୍ତ୍ର ପ୍ରତି ଅନ୍ୟାୟ ହେବ ଓ ଭାରତ ମହିଳାମାନଙ୍କ ପାଇଁ ଭବିଷ୍ୟତ କେତେ ଅନ୍ଧକାରମୟ ହେବ ଆପଣମାନେ ଅନୁମାନ ଲଗାଇ ପାରୁଥିବେ। ଓଟିଭିର ମାଲିକାଣୀ ଶ୍ରୀମତୀ ଜଗୀ ପଣ୍ଡା ମଧ୍ୟ ଜଣେ ମହିଳା। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ତାଙ୍କର ବିବେକ କୁଆଡ଼େ ଗଲା? ଓଟିଭି ନିର୍ଦ୍ଦେଶିକା ଜଗୀ ପଣ୍ଡାଙ୍କୁ ଚନ୍ଦ୍ରାଣୀ ମୁର୍ମୁଙ୍କ ପ୍ରଶ୍ନ ଯେ ଆପଣଙ୍କ ବିବେକ କୁଆଡ଼େ ଗଲା। ଚନ୍ଦ୍ରାଣୀ ପଚାରିଛନ୍ତି ଯଦି ତାଙ୍କ ସ୍ଥାନରେ ଜଗୀଙ୍କ ସମ୍ପର୍କୀୟ ଥାନ୍ତେ ତେବେ ବି ସେ କ'ଣ ସାମ୍ବାଦିକଙ୍କୁ ସୁରକ୍ଷା ଦେଇଥାନ୍ତେ, କିଛି ଏଭଳି ମର୍ମରେ ପ୍ରଶ୍ନ କରିଛନ୍ତି ଚନ୍ଦ୍ରାଣୀ। ଯେତେବେଳେ ପୋଲିସ ଏହି ରମେଶ ରଥଙ୍କୁ 2 ଦିନ ତଳେ ପଚରାଉଚରା କଲା ଏହି ଅପରାଧ ବାବଦରେ, ଓଟିଭିର ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗୀ ପଣ୍ଡା ଓ ଶ୍ରୀ ବୈଜନ୍ତ ପଣ୍ଡା ଶ୍ରୀ ରମେଶ ରଥଙ୍କୁ ବଞ୍ଚାଇବା ପାଇଁ ଆଗେଇ ଆସିଲେ ଏବଂ ମିଛ କହିଲେ ଯେ ପୋଲିସର ଏହି ପଚରାଉଚରା ଓଟିଭି ଓ ତା'ର ସାମ୍ବାଦିକଙ୍କ ବିରୁଦ୍ଧରେ ସରକାରଙ୍କ ଦ୍ୱାରା ଆକ୍ରମଣ। ମୋର ଓଟିଭି ମାଲିକ ଓ ମାଲିକାଣୀ ଶ୍ରୀମତୀ ଜଗୀ ପଣ୍ଡା ଓ ଶ୍ରୀ ବୈଜନ୍ତ ପଣ୍ଡାଙ୍କୁ ଗୋଟିଏ ପ୍ରଶ୍ନ, ଯଦି ଆପଣଙ୍କ ପରିବାରର ଗୋଟେ ଝିଅ ମୋ ଜାଗାରେ ଥାଆନ୍ତା ଓ ଜାଲିଆତି କରି ତା'ର ଏକ ମିଥ୍ୟା ଅସଲ ଭିଡ଼ିଓକୁ ଭାଇରାଲ କରାଯାଇଥାନ୍ତା, ଏପରି ଘୃଣ୍ୟ କାର୍ଯ୍ୟ କରିଥିବା ଓଟିଭି ରିପୋର୍ଟର ରମେଶ ରଥଙ୍କୁ କ'ଣ ଆପଣ ବଞ୍ଚାଇଥାନ୍ତେ? ସେପଟେ ସାଂସଦଙ୍କ ସପକ୍ଷରେ ବାହାରିଛନ୍ତି କଂଗ୍ରେସ ନେତା ପ୍ରଦୀପ ମାଝି। ପ୍ରଦୀପ ଜୋର ଦେଇଛନ୍ତି ସେ ଜଣେ ଆଦିବାସୀ ଝିଅ, ତାଙ୍କୁ ନ୍ୟାୟ ମିଳିବା ଦରକାର। ଚନ୍ଦ୍ରାଣୀ ମୁର୍ମୁଙ୍କର ଫେକ୍ ଭିଡ଼ିଓ ମାମଲାରେ ଓଡ଼ିଶାର ସମସ୍ତ ଆଦିବାସୀ ସମୁଦାୟ ପ୍ରତି, ଆଦିବାସୀ ସମୁଦାୟଙ୍କ ଆତ୍ମସମ୍ମାନ ପ୍ରତି ଏକ କୁଠାରଘାତ। ଯେଉଁମାନେ ବି ଏଠାରେ ଦୋଷୀ ଅଛନ୍ତି ଏ ମାମଲାରେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଆବଶ୍ୟକତା ଅଛି। ଏବଂ ସେ ଜଣେ ଆଦିବାସୀ ମହିଳା, ତାଙ୍କୁ ଯେପରି ଭାବରେ ତାଙ୍କର ସମ୍ମାନ ପ୍ରତି ଆଞ୍ଚ ଆସିଛି, ଆଦିବାସୀ ସମାଜ କେବେ ମଧ୍ୟ କ୍ଷମା ଦେବ ନାହିଁ। ଚନ୍ଦ୍ରାଣୀଙ୍କ ଭାଇରାଲ ଭିଡ଼ିଓ ମାମଲାରେ ଓଟିଭି ସାମ୍ବାଦିକ ରମେଶ ରଥଙ୍କୁ ପୋଲିସ ଉଠାଇ ନେଇ ଆବଶ୍ୟକୀୟ କାଗଜପତ୍ର ଜବତ କରିବା ପରେ ଛାଡ଼ି ଦେଇଥିଲା। ଗୋଟିଏ ପଟେ ସମ୍ପୃକ୍ତ ଚ୍ୟାନେଲ ଏହି ଘଟଣାକୁ ମିଡିଆ ଉପରେ ଆକ୍ରମଣ ବୋଲି କହୁଥିବା ବେଳେ ଅନ୍ୟପଟେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ କହିଛନ୍ତି ଅପରାଧ କରିଥିବା ଜଣେ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଉଦ୍ୟମ କରାଯାଉଛି। ଭୁବନେଶ୍ୱର ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।